ହାଇ ହ୍ୟାଲୋ, ୱେଲକମ୍ ଟୁ ଦ ମାଇ ନ୍ୟୁ ବ୍ଲଗ୍। ତ ବର୍ତ୍ତମାନ ଆମେ ଏବେ ଆନ୍ନାଭରମ୍ରେ ଅଛୁ। ତ ବର୍ତ୍ତମାନ ଆମେ ଏବେ ତିରୁପତିକୁ ପ୍ଲାନ୍ ଟୁର୍ ଆରମ୍ଭ କରିବୁ। ତ ଇଏ ହେଉଛି ମର୍ଣ୍ଣିଂ 7ଟାର ଦୃଶ୍ୟ। ତ ବର୍ତ୍ତମାନ ଆନ୍ନାଭରମ୍ରେ ବର୍ତ୍ତମାନ ଆମେ ତିରୁପତି ଯାଉଛୁ, ସେଥିପାଇଁ ଲିଫ୍ଟରେ ବସିଛୁ। ଦେଖନ୍ତୁ ବର୍ତ୍ତମାନ ଆମେ ଏବେ ବ୍ରହ୍ମପୁର ଷ୍ଟେସନରେ। ତ ଏବେ ବର୍ତ୍ତମାନ 9ଟା ଟାଇମ୍ ବାଜିଲା। ତ ଆମର ଟ୍ରେନ୍ ଅଛି 10:15 ଟ୍ରେନ୍ ଅଛି। ସମସ୍ତେ 6 ଜଣ ପୁରା ଟିକେଟ୍ କନଫର୍ମ ହେଇଯାଇଛି। ମୋର ହିଁ ଟିକେଟ୍ କନଫର୍ମ ହେଇନି, ମୁଁ ଯିବାର ପ୍ଲାନ୍ ନଥିଲା। ତ ଆଜି ଜଷ୍ଟ ପ୍ଲାନ୍ ଟିକେ ଉଠିଲା। ତ ମୁଁ ବ୍ରହ୍ମପୁର ଯାଇଥିଲା ଟିକେ, ଜେନେରାଲ ଟିକେଟ୍ କାଟିକି 290 ଟଙ୍କା ନେଲା, ଜେନେରାଲ ଟିକେଟ୍ କାଟିଛି। ବଟ୍ ରିକ୍ସରେ ଅଛି ବୋଧେ, ତ ସେମିତି କିଛି ନ ହଉ, ଚାଲନ୍ତୁ ଦେଖିବା। ବର୍ତ୍ତମାନ 4:17 ବାଜିଯାଇଛି। ବର୍ତ୍ତମାନ ଟ୍ରେନ୍ ଏବେ ବିଶାଖାପାଟଣା ଲାଗିଛି। ଆମର ଫାର୍ଷ୍ଟ ଡେର ଫାର୍ଷ୍ଟ ଟୁର୍କୁ ଆପଣଙ୍କୁ ୱେଲକମ୍। ତ ଇଏ ହେଉଛି ଆନ୍ନାପୁରମ୍। ଆମ ଦି ଟ୍ରେନ୍ରେ ଗୋଟେ ଥାଙ୍ଗବାଲି ମିଳିଯାଇଥିଲା, ଜାଣ ଥାଙ୍ଗବାଲି କ'ଣ ଥାଙ୍ଗବାଲି ହେଲେ। ଏଇପଟେ ସବୁ ତେଲୁଗୁ ଭାଷା ଚାଲିଛି, ତ ଆମକୁ ତେଲୁଗୁ ଭାଷା ସେତେ ଜଣା ନାହିଁ। ତ ଆମେ ଓଡ଼ିଆ ଭାଷା ହିନ୍ଦୀ ଭାଷା ୟୁଜ୍ କରୁଛୁ। ତ କିଏ ଗୋଟା କ'ଣ କହିଲେ କଥା ଗୁଡ଼ାକ ଆମେ ମଜା କରିଦେଉଛୁ, ଲୋକଙ୍କ ସହିତ କିଛି ଚିନ୍ତା କରିଦେଉଛୁ। ଜାଣୁନାହାନ୍ତି ଓଡ଼ିଆ ଭାଷା, ତ ତେଲୁଗୁ ଭାଷା ୟୁଜ୍ କଲେ ଜାଣି ସମସ୍ତେ ରିଆକ୍ସନ୍ କ'ଣ କରିଛି କ'ଣ ନାହିଁ ବୋଲି ବ୍ଲଗ୍ରେ ରିଆକ୍ସନ୍ କରିଛି। ତ ମୋର ଆସିବାର ପ୍ଲାନ୍ ହିଁ ନଥିଲା। ତ ସମସ୍ତେ 6 ଜଣ ଆମେ 7 ଜଣ ଆସୁ, 6 ଜଣ କନଫର୍ମ ଟିକେଟ୍ କାଟିଦେଇଛନ୍ତି। ମୋର ଟିକେଟ୍ ହିଁ ନାହିଁ, ମୁଁ ଜେନେରାଲ ଟିକେଟ୍ କାଟିକି ଯେଉଁଟା କହୁଛି ଚାଲୁ ଟିକେଟ୍, ମୁଁ ଚାଲୁ ଟିକେଟ୍ କାଟିକି ଟ୍ରେନ୍ ଭିଜିଥିଲି। ତ ଟିଟି ଆସିଲା, ପଚାରିଲା ଯେତେବେଳେ ଟିକେଟ୍ ଦେଖେ ବୋଲି କହିଲା। ତ ମୁଁ ଟିକେଟ୍ ଦେଖିଲା ବେଳେ ଜେନେରାଲ ଟିକେଟ୍ ଦେଖିଲି, ତ ପଚାରିଲା ଯେ କେଉଁଠୁ ଆସୁ କ'ଣ ନାହିଁ ବୋଲି ତେଲୁଗୁ ଭାଷାରେ ପଚାରିଲା। ମୁଁ ତେଲୁଗୁ ଭାଷା ସେ ଜଣା ନାହିଁ, ତ ମୁଁ କହିଲି ହିନ୍ଦୀ ଭାଷାରେ ଆମେ ସେଇଠି ଟିକେ ମଜା କରିଦେଲୁ। ତ ତାଙ୍କ ସହ 450 ଟଙ୍କା ଫାଇନ୍ କହିଲା। ବ୍ରସ୍ କରି ପୁରା ଖାଇବା ଆରମ୍ଭ କରିସାରିଲେଣି। ମନୁ ପାଉରୁଟି ଖାଉଛି, ବସନ୍ତ ରୁଟି କି ଆଳୁଦମ୍, 7ରେ 8ଟା ରୁଟି ଗୋଟେ ଥର ଖାଉଛି। କିଏ 7-8 ଦିନରେ ଆକୁ ପଇସା ଦେବ? ମୁଁ ଟିଫିନ୍ ନେଇ ରଖିଛି, ମୁଁ ବ୍ରସ୍ କରି ଆସିଲା ପରେ ଖାଇବି। ଦୀପକ ବ୍ରସ୍ କରି ଆସିଲାଣି ହେରି, ଏଇଠି ଦୀପକ ଏଠି ବସିଛି, ଏଇଠି ଦୀପକ ବ୍ରସ୍ କରୁଛି ଏଇଠି। ୟୁଟ୍ୟୁବରେ ଏବେ ହାଲିଆ ଯାଇଛି ପୁରା, ଏଡିଟିଂ କରୁଥିଲେ କହିକି କାନ୍ଦୁଛି। ଇଏ ପ୍ରଥମ ଥର ଟ୍ରେନ୍ରେ ଚକୁଡ଼ୁଛି, ତ 10 ମିନିଟ୍ରେ ତା ବହୁ ଭିଡ଼ିଓ କଲ୍ କରିଛି, କାନ୍ଦୁଛି। କିଏ ଖାଇନ তো
ଆପଣ ଦେଖିପାରୁଥିବେ ତ ବର୍ତ୍ତମାନ ଆଉ ତିରୁପତି ପହଞ୍ଚିବା ପାଇଁ ଆଉ ବର୍ତ୍ତମାନ 3 ଘଣ୍ଟାର ଟାଇମ୍ ଅଛି ତ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଦେଖେଇବି ତ ଆପଣଙ୍କୁ ଏଇ ଭିଡ଼ିଓଟି ଏଇଠି ଶେଷ କରୁଛି ତ ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ ପୁରା ତିରୁପତି ମନ୍ଦିର ପୁରା ବୁଲେଇକି ଦେଖେଇବି ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ସେୟାର କରନ୍ତୁ ଏଣ୍ଡ ସବସ୍କ୍ରାଇବ୍ କରନ୍ତୁ।